Welcome back to Gagnan. Abating. Abating. ଏହି ଶବ୍ଦଟିକୁ ନାଉନ୍ ଏବଂ ଭର୍ବ ରୂପେ ୟୁଜ୍ କରାଯାଇଥାଏ। ଏହି ଶବ୍ଦର ଓଡ଼ିଆ ଅର୍ଥଗୁଡ଼ିକ ହେଲେ ଉପଶମନ। ଏହାର ମାନେ ହେଲା ସାଧାରଣତଃ କୌଣସି ସମସ୍ୟା, ବାଧା ବା ଉପଦ୍ରବ କିମ୍ବା ତୀବ୍ରତା ଜିନିଷର ତୀବ୍ରତା ହ୍ରାସ କରିବା କିମ୍ବା କମେଇ ଦେବା କାର୍ଯ୍ୟ। ଆଇନଗତ ପରିପ୍ରେକ୍ଷୀରେ ଏହା ଆଇନଗତ ଦାବି, ଜୋରିନାମା କିମ୍ବା ଦାୟିତ୍ୱ ହ୍ରାସ କିମ୍ବା ବନ୍ଧକୁ ମଧ୍ୟ ସୂଚିତ କରିପାରେ। ନେକ୍ସଟ ମିନିଂ ହେଲା ହ୍ରାସକରଣ। ଏହି ଶବ୍ଦଟି ଆବେଟ୍ର ପ୍ରେଜେଣ୍ଟ ପାର୍ଟିସିପଲ ରୂପ ଅଟେ। ଏଥିପାଇଁ ଆବେଟ୍ର ସମସ୍ତ ଭର୍ବର ଓଡ଼ିଆ ଅର୍ଥଗୁଡ଼ିକ ଜାଣିବା ପାଇଁ ଆବେଟ୍ର ଭିଡ଼ିଓଟିକୁ ଦେଖନ୍ତୁ। ଏହି ଶବ୍ଦର ବିଜ୍ଞାନ ପରିଭାଷା ଶବ୍ଦାବଳୀ ହେଲା ଉପଶମନ। ଏହାକୁ ଭଲ ଭାବରେ ଜାଣିବା ପାଇଁ କେତୋଟି ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ, ଦେ ଆର୍ ଆବେଟିଂ ବଡି ଫ୍ୟାଟ୍। ସେମାନେ ଶରୀର ମେଦକୁ ଉପଶମନ କରୁଛନ୍ତି, ଅର୍ଥାତ୍ ସେମାନେ ଶରୀର ମୋଟା ବା ଚର୍ବିକୁ ଉପଶମନ କରୁଛନ୍ତି। ଦି ଫାଇଟିଂ ଇନ୍ ଦି ଏରିଆ ଶୋଜ୍ नो ସାଇନ୍ ଅଫ୍ ଆବେଟିଂ। ଏହି ଅଞ୍ଚଳରେ ଯୁଦ୍ଧ ଉପଶମନ ହେବାର କୌଣସି ନିଦର୍ଶନ ଦେଖାଯାଏ ନାହିଁ।